ଥିଲା କେତେ ସେଭିଂସ ମୁଁ ଜାଣିନି, ମନେ ପଡ଼ୁନି କାଉଣ୍ଟ କଲେ। ମୁଁ ହଠାତ୍ ଆମେ ରଖିକି ତ ଆମର ଏମର୍ଜେନ୍ସି ଥିଲା, ଆମେ ଯାଇଥିଲୁ ବାବାଙ୍କର ଡେଥ୍। ମୋ ବାବାଙ୍କର ଆକ୍ଚୁଆଲି ଡେଥ୍ ହେଇଯାଇଛି, ତ ବରହମପୁର ଯାଇଥିଲୁ ହଠାତ୍। ଆଜି ସକାଳୁ ମୋର ଗୋଟେ ଫ୍ରେଣ୍ଡ କହିଲା ଆପାର୍ଟମେଣ୍ଟରେ ରବି ହେଇଯାଇଛି, ତ ମୁଁ ଭାବିଲି ଆମ ଘରଟା ଯାଇକି ଟିକେ ଚେକ୍ କରିଦେ। ସେ ଗ୍ରିଲ୍ଟା ପୁରା ଖୋଲା ଥିଲା, ସେ ଦେଖିଲା ବେଳକୁ କବାଟ ଖୋଲା ହେଇକି ଭିତରେ ପଶିଲା ବେଳକୁ ଆମ ଘର ବି ଚୋରି ହେଇଯାଇଛି। ଆଉ ଶୁଣିଲି ଯେ ଆପାର୍ଟମେଣ୍ଟର 4 ଘର ଚୋରି ହେଇଯାଇଛି। ଗୋଲ୍ଡ ଥିଲା, ମୋ କାଉଣ୍ଟ କରୁନି ଟଙ୍କା, କ୍ୟାସ୍ ଯାଇଛି। ଆଉ ଥିଲା କେତେ ସେଭିଂସ ମୁଁ ଜାଣିନି, ମନେ ପଡ଼ୁନି କାଉଣ୍ଟ କଲେ। ମୁଁ ହଠାତ୍ ଆମେ ରଖିକି ତ ଆମର ଏମର୍ଜେନ୍ସି ଥିଲା, ଆମେ ଯାଇଥିଲୁ ବାବାଙ୍କର ଡେଥ୍। ମୁଁ ଜାଣିନି କ'ଣ ହେଇଛି, ଏବେ ସବୁ ସର୍ଚ୍ଚ କରିକି ଦେଖୁଛି ଗୋଟେ ଗୋଟେ। ସିସିଟିଭି ଦେଖିଲେ ନାଇଁ, ସିସିଟିଭି ଦେଖିନୁ, ସିସିଟିଭି ଆଉ ଭାଙ୍ଗି ଦେଇଛନ୍ତି। ହଁ, ହାର୍ଡ଼ ଡିସ୍କଟା ଆସୁଛନ୍ତି, ସିଏ ଦେଖିବେ ପାସୱାର୍ଡ଼ଟା ଚେଞ୍ଜ କରିକି, ମାନେ ସେ ଇଏ କରୁଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି।